यत्कृपातमहं वन्दे परमानन्दमाधवम् निगमकल्पतरोर्गलितं फलं सुखमुखादमृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुकाः। Go
परीक्षित वाच केमंते असुर स्वभाव छाड़िले भूमुनि कहिब इंद्र रे सपक्ष होइले कि साधु कर्म से ही कले श्रद्धा अधिक एणु मोर शुणिबे बोली मुनिवर मोहर ज्ञान उदेजहि विस्तारी कहिबा गोसाई सुत उवाच भक्ति चित्तरे राजा बाणी शुणिण सेवा दरायणी राजा को धन्य धन्य करी चंचल चित्त स्थिर करी कहन्ति राजा मुख चाही शुण राजन मन देई सुक उवाच विष्णुरे
सखी पुत्र तो होइब निश्चय इंद्र को मारिब एक बरस शुचि होई ए व्रत जेबे धरु तुही तोहर पुत्र जे होइब इंद्र हंता से बोलाइब किंतु व्रतर विघ्न हेले देवंक मित्र हेब भले दीति उवाच भो स्वामी व्रत धरिबई विधान कहिबा बुझाई व्रत खंडन जे करई किया बा निषेध अछई कश्यप उवाच
କୁନ୍ତୀର ଗର୍ଭେ ଯେ ନମଲେ ବିଷ୍ଣୁର ଅନୁକମ୍ପା ବଳେ। ଅନେକ ବାର ସେହି ମାନ କୁଳି ସେ ହୋଇଲେ ଛେଦନ। ଦ୍ରୋଣ କୁମର ଶିରେ ତୁହି ଯେମନ୍ତ ହେଲୁ କୁରୁ ସାଇ। ମେଘ ଆଶ୍ରୟ କରି ସେହି ରହିଲେ ଇନ୍ଦ୍ର ଆଜ୍ଞା ପାଇ। ବାରେକ ଗୋବିନ୍ଦ ଭଜନେ ପାପ ନାଶନ୍ତି ପ୍ରାଣୀମାନେ। କିଛି ନିଉନ ସମ୍ବତ୍ସର ଯେଣୁ ପୂଜିଲା ସେ ଈଶ୍ୱର। ଏହି କାରଣୁ ଇନ୍ଦ୍ରେ କରି ପବନ ଦେବ ଦେହ ଧରି। ଅସୁର ଭାବକୁ ଛାଡ଼ିଲେ ଅମର ଭାବ ଆଚରିଲେ। ନିଦ୍ରା ଉପେକ୍ଷିଣ ବସିଲେ ଦିତି ପୁତ୍ରଙ୍କୁ ଅନାଇଲେ। ଅନଳ ପ୍ରଭା ପ୍ରାୟ ହୋଇ କୁମର ମାନିଛନ୍ତି ରହି। ଇନ୍ଦ୍ର ସମେତେ ପୁତ୍ର ଗଣେ ଦେଖି ବିସ୍ମୟ ଦିତି ମନେ। ଇନ୍ଦ୍ରର ଚାହିଣ ବଦନ ଦିତି ଯେ ବୋଲନ୍ତି ବଚନ। ଅଦିତି ପୁତ୍ରଙ୍କୁ ମୋହର ଭୟକୁ ଦେବ ଏ କୁମର। ହେମନ୍ତ ମୁହିଁ ଇଚ୍ଛା କଲି ଦୁସ୍ତର ବ୍ରତ ଆଚରିଲି। ହେତା ତ ଏକ କୁମର ମୁହିଁ ଯେ ମାଗିଥିଲି ବର। ଶପଥ ସପ୍ତ ଏକେ ଶନି କହ ଏକେ ବଣ ବିଧାନେ। ତୋହର ମୁଖୁ ଏ ବିଧାନ ଶୁଣିବି ମୁହିଁ ଭୋ ନନ୍ଦନ। ସତ୍ୟ କହିବୁ ମୋର ଆଗେ ମିଥ୍ୟା ନ କହି ଅନୁରାগে। ଇନ୍ଦ୍ର ଉବାଚ ଭୂମାତା ଶୁଣ ସାବଧାନ। କହଇ ଏଥିର ବିଧାନ। ଭୂମିରେ କଲ ଯେ ଶୟନ। ନିଦ୍ରା ମୋହିତ ତବ ମନ। ତୁମ୍ଭର ବ୍ରତ ଛିଦ୍ର ଚାହିଁ ନିକଟେ ମିଳିଲି ମୁଁ ଯାଇ। ଗର୍ଭ ଛେଦିଲି ଆତ୍ମହିତେ ବିଚାର ନାହିଁ ଧର୍ମ ପଥେ। ଗର୍ଭକୁ ସାତ ଖଣ୍ଡ କରି ଛେଦିଲି ଧର୍ମ ନ ବିଚାରି। ସାତକୁ ମରେ ହେଲେ ଜାତ ଏକକୁ କଲି ସାତ ସାତ। ତେବେ ହେ ନମଲେ କେହି ଏ ତ ସଂଶୟ ବଡ଼ ହୋଇ। ସେବାରୁ ମହାପୁରୁଷର ସିଦ୍ଧି ଯେ ହୋଇଛି ତୁମ୍ଭର। ପରମେଶ୍ୱର ଆରାଧନ ସକଳ ମଙ୍ଗଳ କାରଣ। ନିରତେ କରନ୍ତି ଯେ ନରେ ଆତ୍ମଜ୍ଞାନୀ ବୋଲି ତାହାରେ। ଭଗବାନର ଆରାଧନ ଯେ ନର ନିଷ୍କାମ ମନେଣ। ମୋକ୍ଷହୀନ କର ଇଚ୍ଛା କେବଳ କୃଷ୍ଣରେ ସଦିଚ୍ଛା। ନିତ୍ୟେ କରନ୍ତି ଯେ ଭଜନ ସକଳ ଦୁଃଖ ତା ମୋଚନ। ଆତ୍ମପଦ ଯେ ଭଗବାନ ତାହାଙ୍କୁ କଲେ ଆରାଧନ। ତାହାର ନାହିଁ ଅକୁଶଳ ସେ ସର୍ବ ପରମ ମଙ୍ଗଳ।
जे प्रश्न कलु तु आम्भरे कहिली जनहित सारे मंगल मरुतंक जन्म ईश्वर महिमा कथन बोलो ई दास जगन्नाथ देव असुरंक चरिता इति श्रीमद्भागवते महापुराणे पारमहंस्यां संहितायां षष्ठस्कन्धे मरुदुत्पत्तिकथने नाम 18 अध्यायः।